ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ସନ୍ଧ୍ୟାବେଳେ ବାହାରିଲି ମୁଁ ସୌନ୍ଦର୍ଯ୍ୟର କାରୁକାର୍ଯ୍ୟ କରିବା ପାଇଁ, ମାନେ ବ୍ୟୁଟି ପାର୍ଲର। ସୋ 3 ମାସ ହେଲାଣି ମୁଁ ବ୍ୟୁଟି ପାର୍ଲର ଯାଇନି କି ଆଇବ୍ରୋ ସେଭ୍ କରିନି, ଯେହେତୁ କାମ ବ୍ୟସ୍ତରେ ରହିଯାଇଛି। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବ୍ୟୁଟି ପାର୍ଲରରେ ଆଣ୍ଡ ମାମା ମୋର ତରବର ହେଇକି ଚାଲିଛି, କାହିଁକି ନା ତା ଭାଣିଜୀର ବାହାଘର। କିନ୍ତୁ ଏଇଠି ଆସି ପହଞ୍ଚିଲା ବେଳକୁ ମାମାର ମନ ଦୁଃଖ ହେଇଗଲା। ଜଣେ ଆଣ୍ଟି ବସିକିରି ତାଙ୍କର ୱାକ୍ସିଂ କରୁଥିଲେ। ସୋ ୱାକ୍ସିଂ କରିବା ପାଇଁ ଟିକେ ଟାଇମ୍ ଲାଗେ। ୱାକ୍ସିଂ ସରିବ, ତାପରେ ମାମା ଯାଇ ବସିଗଲା ଗାନ୍ଧାରୀଙ୍କ ରୂପ ଧରିକିରି ସିଂହାସନ ଉପରେ। ସୋ ଗାନ୍ଧାରୀଙ୍କ ରୂପ ଧରି ବସିଗଲା ପରେ ତାଙ୍କ ସରଞ୍ଜାମରେ ଆମ ପାର୍ଲର ଦିଦି ତାଙ୍କର ଆଇବ୍ରୋ ସେଭ୍ କରିବାକୁ ଲାଗିଲେ। ତ ଫାଇନାଲି ମୋର ବି ବେଳ ପଡ଼ିଗଲା ଆଣ୍ଡ ଆମ ପାର୍ଲର ଦିଦି ତାଙ୍କ ସରଞ୍ଜାମ ଧରି କାରୁକାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ଆଣ୍ଡ ମୋ ମୁଣ୍ଡର ଚୁଟି ଗୁଡ଼ିକୁ ଉପାଡ଼ିବା ପାଇଁ। ସୋ ତା ଭିତରେ ମୋର ସଂଘର୍ଷ, ଦୀର୍ଘ 10 ମିନିଟ୍ର ସଂଘର୍ଷ ପରେ ଫାଇନାଲି ମୁଁ ଗୋଟେ କନକ୍ଲୁଜନରେ ପହଞ୍ଚିଲି ଆଣ୍ଡ ମୋର ଆଇବ୍ରୋ ସେଭ୍ ହେଇଗଲା ଫାଇନାଲି। ସୋ 3 ମାସର ଏତେ ସାରା ଚୁଟି ରହିକିରି ଆଖି ପତା ମୋର ପୁରା ଫୁଲିଗଲା। ସୋ ଆଇବ୍ରୋ ସେଭ୍ କଲା ପରେ ମୁଁ କେମିତି ଦେଖାଯାଉଛି, ମୋତେ ଟିକେ କମେଣ୍ଟରେ ଜଣାଇବେ। ମୋତେ ଲାଜ ଲାଗୁଛି କହିବା ପାଇଁ। ସୋ ଫାଇନାଲି ଆଇବ୍ରୋ ସେଭ୍ ସରିଲା। ବର୍ତ୍ତମାନ ମୋତେ ଆଜି ଇଚ୍ଛା ହେଉଥିଲା ଟିକେ ମୋମୋ ଖାଇବା ପାଇଁ। ସୋ ଚାଲନ୍ତୁ ଯିବା ମୋମୋ ଖାଇବା ପାଇଁ ମାମା ସହିତ। ସୋ ମାମାର ମୋର ଚାଲିଲୁ ମୋମୋ ଖାଇବା ପାଇଁ ଆଗକୁ ଛକ ଉପରକୁ। ଆଣ୍ଡ ଛକ ଉପରେ ପହଞ୍ଚିଲୁ ମୋମୋ ଦୋକାନରେ। ଆଣ୍ଡ ମୋମୋ ଦୋକାନରୁ ମାଗିଥିଲି ମୁଁ ଚିକେନ୍ ମୋମୋ ହାଫ୍ ପ୍ଲେଟ୍ ଷ୍ଟିମ୍ ବାଲା। ଆଣ୍ଡ ଖାଇ ମାମା କହିଲେ, "ମାମା, ଖାଇବୁ?" କହିଲା, "ନା, ମୁଁ ଆଗରୁ ଖାଇଛି, ଦାନ୍ତରେ ଲାଗିଛି।" ସୋ ଭୋକ ବିକଳରେ ମୁଁ ଗୋଟା ମୋମୋ ପୁରା ପାଟିରେ ପୁରେଇ ଦେଲି ଆଣ୍ଡ ଟେଷ୍ଟି ବି ବହୁତ ଥିଲା। ଏତେ ଗରମ ଥିଲା, କିନ୍ତୁ ମୋତେ ଭୋକ ହେଉଥିଲା ବୋଲି ଏକାବେଳେ ପାଟିରେ ପୁରେଇଲି, ମୋ ପାଟି ଜଳିଗଲା। ସୋ ମୋ ଭିଡ଼ିଓ, ସୋ ଆଜିର ଦିନ ଆଉ ସନ୍ଧ୍ୟା ମୋର କିଛି ଏମିତି ଥିଲା। ଆଣ୍ଡ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯେଉଁମାନେ ସବୁ ନୂଆ ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଦୟାକରି ଲାଇକ୍ କରିଦେବେ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.